बारा भजा रे गुरु दे पंका
ସମ୍ମାନୀୟ ମୋର ଆଜ୍ଞା ଆଜ୍ଞା ଆଜିର ଉପସ୍ଥିତା ହଁ। ସାହିତ୍ୟ ଅନୁରାଗୀ ସାହିତ୍ୟ କଳା ପ୍ରେମୀ କଳାପ୍ରେମୀ। ଧୀର ସୁଧୀର ଶାନ୍ତ ପଲିର ସୁଶାନ୍ତ ଜନତା ଆଜ୍ଞା। ତଥା ମୋର ଆବାଲ୍ୟ ବୃଦ୍ଧ ବନିତା ବନିତା। ତଥା ଆଜି ମୋର ହଁ। ସେଇ ଚିର ଚିନ୍ମୟ ସଚିତାନନ୍ଦ ଆନନ୍ଦ କନ୍ଦ ବିଷ୍ଣୁ ନାରାୟଣ ଭଗବାନ ସେଇ ଠାକୁରଙ୍କର ଶ୍ରୀଚରଣ କମଳ ତଳରେ ସମେତ ଏ ଦିନହୀନ କିଞ୍ଚନ କ୍ଷୁଦ୍ର କଳାକାର ଏ ଗାୟିକା ଠାକୁରଙ୍କର ଶ୍ରୀଚରଣ କମଳ ତଳରେ ସମେତ ଶତ ଅନନ୍ତ କୋଟି ଦଣ୍ଡ ପ୍ରଣମ୍ୟ ପରେ ଦ୍ୱିତୀୟ କଥା ହେଲା ଚାରିପାଦ ବିଶିଷ୍ଟ ଗୋଟାଏ ଶ୍ଲୋକ ପଠନ ହେଲା ଚାରିପାଦ ବିଶିଷ୍ଟ ଶ୍ଲୋକ ଏ ଚାରିପାଦ ବିଶିଷ୍ଟ ଶ୍ଲୋକ ମାଧ୍ୟମର ଅଧିକର୍ତ୍ତା ବା ଦେବତା ହେଲେ ବାବୁରେ ଇଏ ତ୍ରେତୟା ଯୁଗର ଠାକୁର ଯେ କି ହେଲେ ମର୍ଯ୍ୟାଦା ପୁରୁଷ ରାମ ରାମଚନ୍ଦ୍ର କାହିଁକି ନା ଦ୍ୱିତୀୟ ମୁଖ୍ୟତଃ କଥା ହେଲା ଏ ଶ୍ଲୋକଟିର ନାମ ହେଉଛି କଳାର ଧର୍ମ କଳାର ନୀତି ଏବଂ ନିୟମ ଅନୁସାର କଳାକୁ ଆଖ୍ୟା ଦେଇছে ଶ୍ଲୋକର ନାମ ହେଲା ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳାଚରଣ ଶ୍ଲୋକ ମଙ୍ଗଳାଚରଣ ଶ୍ଲୋକ ମଙ୍ଗଳ ଆଚରିତ ହିଁ ମଙ୍ଗଳାଚରଣ ଠାକୁର ଏବଂ ଠାକୁରାଣୀଙ୍କ ନିକଟରେ ସଚରାଚର ପୃଥିବୀର କୋଟି ଜୀବାତ୍ମାଙ୍କର ହେଉଛନ୍ତି ସକଳ ଶକ୍ତିର ଆଧାର କାହିଁକି ନା 56 କୋଟି ଜୀବାତ୍ମା ଠାକୁର ଏବଂ ଠାକୁରାଣୀଙ୍କ ବିନା ଆଶ୍ରୟ ନ ନେଲେ କେହି ବାବୁରେ ମୁକ୍ତି ପାଇପାରିବେ ନା ମୁକ୍ତି ପାଇବା ଉଦ୍ଦେଶ୍ୟକୁ ନେଇ ସଂସାର ମଧ୍ୟର ସମସ୍ତ ଭକ୍ତ ମାନେ ଏବଂ ଜୀବାତ୍ମା ମାନେ ଠାକୁରଙ୍କର ଆଶ୍ରୟ ନିଅନ୍ତି ଆଜି ଆମେ ମଧ୍ୟ ସମସ୍ତ ଆଶ୍ରୟ ନେବା ଶ୍ଲୋକ କହିଲା ବାଲ୍ୟ ତତ କୌତୁକେ ବସତି ରଘୁପତି ସଦନେ ଭୂଷଣ ଗତୁଆ ରାମଂ ଚତୁର୍ଥ ବର୍ଷେ ବିଧିସୁତ କଥନ ଭ୍ରମ୍ୟାନ୍ତଂ ବାସ ଭବନ କୌଶଲ୍ୟା କୁମଳାଙ୍ଗୀ କର ଯୁଗଳ ଧୃତ୍ୱା ରାମଂ ଦୁଃଖେ ବିବାସ ତଣ୍ଡୁଳ ରଘୁକୁଳ ସଂକୁଳ ବ୍ରହ୍ମଙ୍କର ସେଇ ଠାକୁରଙ୍କର ଶ୍ରୀଚରଣ କମଳ ତଳରେ ଆମକୁ ମନକୁ ଟିକେ ଆଜି ନିବେଶିତ କରିବା ପାଇଁ ପଡିବ ବିଜୟରେ ଯୁଗ ହେଲା ପ୍ରଥମତଃ ଆଜ୍ଞା ଚାରି ଯୁଗ ପ୍ରଥମ ଯୁଗ ହେଲା ଆଜ୍ଞା ସତ୍ୟ ପରେ ଆସେ ତ୍ରେତୟା ପରେ ଦ୍ୱାପର ପରେ ବାବୁରେ ଆସିଲା କଳେ ଚାରି ଯୁଗ ମଧ୍ୟରେ ବାବୁରେ ସଦା ସର୍ବଦା ବାବୁରେ ନାମ ରହିଛି ସତ୍ୟରେ ନାମ ଥିଲା ତ୍ରେତୟାର ନାମ ଦ୍ୱାପରର ନାମ କଳିରେ ଅଛି ନାମ ନାମର ଆଶ୍ରୟ ନ ନେଲେ ବାବୁରେ ଆମେ ବଞ୍ଚି ପାରିବା କାହିଁକି ନା ଆଜ୍ଞା ନାମ ନାହିଁ ତ କାମ ନାହିଁ ନାମ କଣ ନାମ ହେଲା ହରେ ମୁରାରେ ମଧୁ କୈତ ବାହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ୱରେ ନାରାୟଣ କୃଷ୍ଣ ବିଷ୍ଣୁ ରକ୍ଷିତ ତ୍ରାହି ମାଙ୍ଗ ଜଗଦୀଶ ମାଙ୍ଗ ରକ୍ଷ ସତ୍ୟ ଯୁଗରେ ଏ ମନ୍ତ୍ରକୁ ଆଜି ପଠନ ହେଉଥିଲା ସେ ସତ୍ୟ ପରେ ଆସେ ତ୍ରେତୟା ଯୁଗରେ ବାବୁରେ ରାମ ତାରକ ମନ୍ତ୍ରକୁ ଜପେ ଜୀବାତ୍ମା ସଂସାରରେ ମୁକ୍ତି ପାଇଲା ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗରେ ବାବୁରେ ଇଏ କପି ତାରକ ମନ୍ତ୍ର କଳି ଯୁଗରେ ରହିଛି ବାବୁରେ ମହାମନ୍ତ୍ର ନାରଦ ପୁରାଣ ଆଜ୍ଞା ଆପଣଙ୍କର କହେ କଣ କହିଛି ନାରଦ ପୁରାଣ ନା ନାମ କଣ ନାମ ହେଲା ହରି ବାବୁରେ ହରେ ନାମଂ କେବଳଂ କୋଳେବ ନାସ୍ତବ ଗତେରି ଅନର୍ଥା କଳି ଯୁଗ ମଧ୍ୟରୁ ସମସ୍ତେ ଆମେ ମୁକ୍ତି ପାଇବା ପାଇଁ ହେଲେ ନାମର ଆବଶ୍ୟକତା ପଡିଥାଏ ପିଲାମାନେ ତେଣୁ କରି ଏ ଶ୍ଲୋକର ବ୍ୟାଖ୍ୟା ଟିକେ କରିବା ଶ୍ଲୋକ ମାଧ୍ୟମରେ ଆମେ ଦେବତାଙ୍କୁ ଡାକିବା ବା ଠାକୁରଙ୍କୁ ଡାକିବା ସେଇ ଠାକୁର ଆସିଲେ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ହେବେ ଆମେ ହେଲେ କଳାକାର ଠାକୁରଙ୍କର କେବଳ ଆମେ ନାମ ପ୍ରଚାରକ ବାବୁରେ ଆମେ କାହାକୁ ଆଶୀର୍ବାଦ ଦେଇପାରିବା ନା ଆଶୀର୍ବାଦ ଦେବେ କିଏ ନା ସେଇ ଠାକୁର ହେଲେ ଆଶୀର୍ବାଦ କରିବେ କେଉଁ ଠାକୁର ଆଶୀର୍ବାଦ କରିବେ ନା ଇଏ ଶ୍ଲୋକ ମାଧ୍ୟମରେ ଆମେ ଯେଉଁ ଦେବତା ବା ଠାକୁରଙ୍କୁ ଡାକିଛନ୍ତି ସେଇ ଠାକୁର ଆଶୀର୍ବାଦ କରିବେ ଠାକୁର କିଏ ଦେଖିବା ଠାକୁର ହେଲେ ତ୍ରେତୟା ଯୁଗର ଠାକୁର ବାବୁରେ ପ୍ରଭୁ ରାମଚନ୍ଦ୍ର ହେଲେ ରାମଚନ୍ଦ୍ର ସେଇ ରାମଚନ୍ଦ୍ର ଠାକୁରଙ୍କୁ ଆମେ ଟିକେ
मन मध्यरे हाँ, बा हाँ। मुखरे हाँ। उच्चारण करी प्रभुंकर हाँ। नाम को आमे भजन करिबा भजन करिबा। हां बाबू रे नाम नहीं तो काम नहीं नाम नहीं तो काम नाम भजिबा नाम भजिया नाम भजिला में मुक्ति पाइबा मुक्ति पाएगा हां हाँ। कबीर दास हाँ हाँ कबीर को भाषा रे भाषा रे। गोटाए पद लिखिछन कौन लिखले कोन कहिला रे हाँ। नाम केमिति भजिबा केमिति? ना ये नाम भज नाम चिंत नाम कर सार नाम भज नाम चिंत नाम कर सार नाम भज नाम चिंत नाम कर सार नाम भजन नाम चिंत नाम हे नाम रतन बने हुए पासारे उधार हे नाम रतन बने हुए पासारे उधार हे नाम रतन बने हुए पासारे उधार नाम रतन बने हुए पासारे उधार नाम भज नाम चिंत नाम कर सार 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 नाम रतन बने हुए पासारे उधार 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 नाम भज नाम चिंत नाम कर सार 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 नाम भज तो जानिबा दरकार आज्ञा ये नामर महात्म्य कौन नामर महात्म्य कौन नाम भजी की ना प्रभु मर्यादा पुरुष राम को भजी आज्ञा हाँ, संसार मध्यरु किए सब मुक्ति पाई ये मुक्ति पाइछले विजय आज्ञा नाम को भजी हां हां संसार मध्यरु के जीवात्मा मुक्ति पाइला सेई कथा किए मुक्ति पाइला को जीवात्मा मुक्ति विजय पाइला तो प्रथम तो आज्ञा कथा हला हाँ। बाबू रे कहार जदि संकट बा विपद न पड़े अपने आमे कहि बाबू रे ठाकुर को एवं ठाकुरानी को डाकंती नहीं हां जदि विपद पड़िबो तो डाकेबो न हले नाही बाबू रे एठी गोटाए जीवात्मा आज देखिबा महा संकट रे पड़िबा विपद रे पड़े हाँ। प्रभु को आज डाकिला डाकिला नहीं हाँ। को जीवात्मा देखिबा देखिबा हां हां बाबू रे ये संसार मध्य रे 56 कोटी जीवंक मध्य रे मध्यरे। एमिते गोटाए जीवात्मा हाँ, हाँ। बाबू रे प्रभु को नाम को भाजी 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 परम भक्त होई गला भजी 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 पूरा परम भक्त हो जाई बाबू रे आज्ञा। किमिति परम भक्त हला हां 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 ना जा ये जीवात्मा ता जी अभिशापता ए अभिशाप पाइछि हां हां हैं केवल बाबू रे हाँ। प्रभु को आश्रय नेले हाँ, हाँ। बा मर्यादा पुरुष राम को या भजिला हाँ, बा हाँ। हृदय रे स्थान देले ए। बाबू रे जीवात्मा ता मुक्ति जाई की पाइबो मुक्ति पाइबो हाँ। हले नाही बाबू रे जीवात्मा किए कि ए जाईबा जीवात्मा ता थिला गोटे बाबू रे नारी ए एमिति ना एमिति आया नारी थिला आगे, आगे। जहा को पुराण बाबू रे कहिला ये प्रसिद्ध नारी प्रसिद्ध नारी पुराण रे प्रसाविनी नारी हे। पुराण रे शक्ति नारी बाबू रे अहल्या नारी आज अभिशाप पाइछि हाँ। निजर पति स्त्री स्वामी हले किए ना गौतम ऋषि ए गौतम ऋषि अभिशाप दैछंती से ना कौन नारी कौन? अहल्या हाँ। गोटाए पाषाणी बा पत्थर पालटी जीव हां पैसा पत्थर पाल्टी जीवो काहे के सेई कथा ना ये गुरु पत्नी अहल्या हाँ। आज अभिशाप पाइला हाँ। गोटाए पत्थर नारी जीव से कोन काम करूथिले जो हिसाब पाइले आज्ञा आज्ञा पुराण जहाँ को हाँ। वर्णना करिथिला ये सती नारी अहल्या बोली हां किंतु हाँ। ये गौतम ऋषि बाबू रे अभिशाप देले प्रस्ताव लटी गला आज्ञा हाँ, ये सती नारी अहल्या आज असत्य हेई पड़िला हेई पड़िला। काहे केला सेई कथा लोकचार प्रवादरे हम समस्त कहन हां गुरु पत्नी अहल्या आज असती हला हेला केमिति केउ कारण नै असती हला सेई कथा बाबू रे गोटाए पद आमे लोकचार प्रवादरे कहंती हाँ। कोन कहंती हाँ। ना ये थिले थाउ पछे गुण हजार थिले थाउ पछे गुण हजार थिले थाउ पछे गुण हजार थिले थाउ पछे
ଟିକକ ନଷ୍ଟ ହେଇଗଲା ନିଜର ବ୍ୟକ୍ତିତ୍ୱ ହରାଇ ବସିଲା ଗୁରୁପତିନି ଅହଲ୍ୟା ସତୀତ୍ୱ ନଷ୍ଟ ହେଲା କିଏ ନଷ୍ଟ କରିଲା ଏ ସ୍ୱର୍ଗପୁରର ଯୋଉ 33 କୋଟି ଦେବତା ଏ 33 କୋଟି ଦେବତାଙ୍କ ମଧ୍ୟରେ ଯୋଡ଼ିଏ ଦେବତା ଜଣଙ୍କର ନାମ ଥିଲା ଇନ୍ଦ୍ର ଆଉ ଜଣଙ୍କର ନାମ ହେଲା ସୂର୍ଯ୍ୟ ସୂର୍ଯ୍ୟ ଇନ୍ଦ୍ର ଆଜ୍ଞା ସ୍ୱର୍ଗପୁର ମଧ୍ୟରୁ ଇଏ ଗୁରୁକୁଳ ଆଶ୍ରମ ମର୍ତ୍ତ୍ୟ ଭୂମି ଉପର ଗୌତମ ଋଷିଙ୍କର ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ କାହିଁକି ନା ଆଜ୍ଞା ବିଦ୍ୟା ହେଉଛି ସମସ୍ତଙ୍କ ପାଖରେ ମୂଳଧନ କାହିଁକି ନା ପାଠ କହିଛି ଆଜ୍ଞା ବିଦ୍ୟା ବଳଂ ନିତ୍ୟଂ ନାନ୍ୟ ବଳଂ ସଂସାର ମଧ୍ୟରେ ଆମ ସମସ୍ତଙ୍କ ପାଖରେ ଅନେକ ଧନ ଅଛି ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଗାଡି ଘୋଡା ମୋଟର ଆମେ ସମସ୍ତ ଚଳଉଛନ୍ତି ସମସ୍ତଙ୍କୁ କହୁଛେ ଇଏ ଧନ ମୋର ଇଏ ଧନ ମୋର ଇଏ ପୁଅ ମୋର ଇଏ ଝିଅ ମୋର ଇଏ ବାପା ମୋର ସବୁ ତ ମୋର କିନ୍ତୁ ପାଠ କହିଲା ବାବୁରେ ଇଏ ସମସ୍ତ ଧନ ତୋର ନୁହଁ କି ତୋ ପାଖରେ ଇଏ ଚିରସ୍ଥାୟୀ ହୋଇ ରହିବ ନା ଏ ଜିନିଷ ସମସ୍ତ ବାବୁରେ ଅସ୍ଥାୟୀ ନାଇଁ ତେଣୁ କରି ଯୋଉ ବିଦ୍ୟା ଧନ ତ ପାଖରେ ଅଛି ବିଦ୍ୟା ଧନ ତ ପାଖରେ କେହି କେବେ ବାବୁରେ କେତେବେଳେ ଛଡେଇ ପାରିବେ ବାବୁରେ ତେଣୁ କରି ଶାସ୍ତ୍ର କହିଲା ବିଦ୍ୟା ବଳ ନିତ୍ୟ ନାନ୍ୟ ବଳ ମଧୁସୂଦନ ରାଓ ଓଡିଆ ବର୍ଣ୍ଣମାଳାରେ ଗୋଟାଏ ପଦ ଲେଖି ନାହାନ୍ତି କି କଣ କହିଲେ ନା ଏ ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ ମଧୁସୂଦନ ରାଓ ସୁନ୍ଦର ଭାବରେ ସରଳ ଭାଷାରେ ଓଡିଆ ଭାଷାରେ ବାବୁରେ ଲେଖିକି जीव जगत समस्त को छुचाई देले डाकिले धनर ए जीवात विद्या बळ ठारू संसार रे किछि बळ नाही ना किछि बळ नाही ये बळ को संचय कर याकु जोगाड़ कर विद्या अध्ययन कर ताले संसार रो समस्त भलो मंद किछि जानि पा विद्या जा पाखरे नाही संसार रे आज्ञा भलो मंद से किछि जानि परिबोने आखि थाउ तो अंध तेनु करी आज्ञा स्वर्ग रे मध्य विद्या दरकार थिला अध्ययन करिया पाई गुरुकुल आश्रम रे स्वर्गर देवता सूर्य इंद्र आकी मर्त्य रे पहुंची गुरु आश्रम गौतम बाबू रे बाल्य काल रे विद्या बाल्य पौगंड विद्या अध्ययन करा जाए मनुष्य रो काल हला 4 प्रथमत हला बाल्य द्वितीय पौगंड तृतीय यौवन चतुर्थ वार्धक्य बाबू रे दुई काल अतिक्रम होई गला ये जोड़ी देवतांक पाखरे तीन काल राशि पहुंचिले तीन कालटा विषम समय समस्त को ओडुआरे पकई थाए बेपथरे पथगामी होई थाए जीवात्मा बाबू रे सही आहला तृतीय काल राशि देवता जोड़िए पहुंचिले देखिले दिनकर गुरु आश्रम रे नहांती बाबू रे यही क्रमे बारंबार गुरु पत्नी को देखी गुरु पत्नी रे ये सौंदर्य रे मुग्ध हई ये जोड़िए देवता जी करिले कोन आश्रम रे नहांती बिना अनुपस्थित रे तीन काल पहुंची संभारी पारिले ने कंदर पर 5 बाण 5टी बाण अछि कंदर पर जीवात्मा संसार रे तीन काल रे पहुंचिले ए जो कंदर पर देवता झंती ये सही पारंती नहीं से कोन करंती निकट रे थिला 5टा बाण को प्रयोग करंती बाबू रे 5टा बाण गोटी गोटी करी प्रमाण दबा 5टा बाण एका छेका देवता मान को प्रयोग हला देवता माने रही पारिलेनी कि सही पारिलेनी गुरुकुल आश्रम रे नाहंती गुरुदेव एई बेला रे एकाकिनी देखि गुरुपति ने को ये सूर्य इंद्र आज सतीत्व नष्ट करिला विजय आज्ञा गुरुपति ने एठी बाबू रे निजरो व्यक्तित्व आज नष्ट करिला हरण नष्ट करि दै छथि ज्ञान बल रे जानिला ऋषि गुरुपति ने अहल्यार सतीत्व नष्ट हो जाई सही पाइले ना मन राजा विचार करिले नहीं ये नारी निकट रे हैं टिकक सौंदर्य थिबा क्रमे ये जोड़िए देवता गुरु पत्नी को मध्य मानिले नाही निजर व्यक्तित्व को छड़ाई नले नष्ट हेई गला चरित्र नष्ट हेई गला ये नारी विचार करिले ऋषि वर नारी निकट रे ये सौंदर्यटा थिबा क्रमे एमिति केते केते पुरुष आसीबे या जीवन मध्य रे तेनु करी सुंदर विचार करिले ऋषि वर कोन विचार करिले ये गुरु पत्नी हइया को आज अभिशाप देबे आज्ञा अभिशाप देबा पई तो यार होई पड़िले ऋषि प्रधानित होई डाकिले हलिया
स्वामी ऋषि वाला डाकिले अहल्या ऋषि डाकिले अहल्या मु ध्यान बଳରେ ଜାଣିଲେ ସତୀତ୍ୱ ତୋର ନଷ୍ଟ ହେଇଯାଇଛି। ଇଏ ଗୁରୁକୁଳ ଆଶ୍ରମର ବିଦ୍ୟା ଅଧ୍ୟୟନ କରୁଥିବା ଇଏ ବାଲ୍ୟ କାଳରେ ଯେଉଁ ଶିଷ୍ୟମାନେ ସ୍ୱର୍ଗପୁରରୁ ଓହ୍ଲାଇ ଆସିଥିଲେ ସୂର୍ଯ୍ୟ ଇନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ତୋର ସତୀତ୍ୱ ନଷ୍ଟ କରିଛନ୍ତି। ତେଣୁ କରି ତୁ ଆଜି ଠାରୁ ହେଉଛୁ ଅଭିଶାପତା। ଅଭିଶାପ ପାଇବା ତୁ ହେଉଛୁ ଉପଯୁକ୍ତା। ଆଜି ମୁଁ ତତେ ଅଭିଶାପ ଦଉଛି ନାରୀ ଶରୀରଟା ନାରୀ ବେଶଟା ଆଉ ରହିବ ନାହିଁ। ନାରୀତ୍ୱକୁ ହରାଇ ସାରିବା ପରେ ମୋ ଅଭିଶାପ ନିଶ୍ଚୟ ପ୍ରତିଫଳିତ ହେବ। ଅଭିଶାପତା ପଥର ନାରୀ ପାଲଟି ଯା। ଆଜ୍ଞା କେଡେ ବଡ କଥା। ଗୁରୁ ଗୌତମ ବ୍ରହ୍ମ ଋଷି ତପରୁଷି ମୁଖରୁ ଯାହା ପ୍ରସ୍ଫୁଟିତ ଥାଏ ଅକ୍ଷର ଅକ୍ଷର ତାହା ପାଳନ ହେବ। ଋଷି ଅଭିଶାପ ଦେଲେ ନିଜର ଅର୍ଦ୍ଧାଙ୍ଗିନୀ ନିଜର ନାରୀ ଅହଲ୍ୟାକୁ। ଅହଲ୍ୟା ତତ୍କ୍ଷଣାତ ସଙ୍ଗେ ସଙ୍ଗେ ବାବୁରେ ଗୋଟାଏ ପଥର ଆଜି ପାଲଟିଯିବ। ହାତ ଯୋଡି ଦେଲା ଅହଲ୍ୟା ଡାକିଲା ହେ ଋଷି ଶ୍ରେଷ୍ଠ ହେ ବ୍ରହ୍ମ ଋଷି ହେ ତପସ୍ୱୀ ଆପଣଙ୍କର ବାକ୍ୟ ଶିରଧାର୍ଯ୍ୟ ମୋଟା ପାଟି ମୁଁ ଗ୍ରହଣ କରି ନେଉଛି। ହେଲେ ଏ ଅଭିଶାପରୁ ମୁଁ କେବେ ମୁକ୍ତି ପାଇବେ? କଠୋର ନିର୍ମମ ଦଣ୍ଡରେ ଆଜି ଦଣ୍ଡିତ କରିଛନ୍ତି ନାରୀ ଅହଲ୍ୟା। ନାରୀ ଅହଲ୍ୟା ମାଲେ ସଙ୍ଗେ ସଙ୍ଗେ ଗୋଟାଏ ପଥର ନାରୀ ପାଲଟି ଯିବ ପାଷାଣ ପାଲଟି ଯିବ। ହାତ ଯୋଡି ଦେଲା ଋଷିବରଙ୍କ ନିକଟ ଡାକିଲା ହେ ଋଷି ହେ ତପସ୍ୱୀ ଇଏ ଦୟାମୟ ତପ ଧନ ଘେନ ମୋର କୌଣସି ଉପାୟ ପାଇପାରିଲେ ନା ନିରୁପାୟ ହୋଇ ଋଷିବରଙ୍କର ପାଦ ତଳରେ ଆଜି ନେହୁରା ହେଲେ ପାଦ ତଳରେ ପଡିଗଲା। ଆଖିରୁ ଧାର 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 ଲୁହ ଝରି ହୃଦୟ ଆଜି ସହି ପାରୁନି କହି ହୋଇ କାନ୍ଦୁଛି ଅହଲ୍ୟା। ହେ ଋଷି ଶ୍ରେଷ୍ଠ ଆପଣ ମତେ ମୁକ୍ତିର ପଥ ଏତେ ବଡ ଦଣ୍ଡରେ ଦଣ୍ଡିତ କରିଲେ ଆପଣଙ୍କର ବାକ୍ୟ ଶିରଧାର୍ଯ୍ୟ ମଥା ପାତି ମୁଁ ଆଜି ଗ୍ରହଣ କରୁଛି। ହେଲେ ହେ ଋଷି ଚାହୁଁଛି ମୁଁ ଏ ପାଷାଣ ଶରୀର ମଧ୍ୟରୁ ମୁକ୍ତି ପାଇବି କେମିତି? ମୁକ୍ତିର ରାସ୍ତା ବା ମୁକ୍ତିର ମାର୍ଗ ମତେ ବତାଇ ଦିଅ। ଅଭିଶାପ ଦେଇଛନ୍ତି ଅହଲ୍ୟା ପାଷାଣୀ ହବ। ପାଷାଣ ହେବା ପୂର୍ବରୁ ଅହଲ୍ୟା ଆଜି ଋଷିବରଙ୍କ ନିକଟ ରାଜା ବାରମ୍ବାର ଆଜି ପ୍ରାର୍ଥନା ଜଣାଉଛି। ଜମା ଭିକ୍ଷା ମାଗୁଛି କାନି ପଣଥ ପକାଇ ଆଜି ଭିକ୍ଷା ମାଗୁଛି ଋଷି ଶ୍ରେଷ୍ଠଙ୍କ ନିକଟରେ ଡାକିଲା ହେ ଋଷି ଆପଣ ମତେ ବତେଇ ଦିଅନ୍ତୁ ଏ ଅଭିଶାପରୁ ମୁକ୍ତି ପାଇବି କେମିତି? ମୁକ୍ତିର ରାସ୍ତା ବା ମୁକ୍ତିର ମାର୍ଗ ମତେ ବତାଇ ଦିଅ। ଚେତନା ଜଗତରେ ଆଉ ନାହିଁ। କେତେ ବଡ ଦଣ୍ଡରେ ଆଜି ଦଣ୍ଡିତ ହେଇଛି ନାରୀ ଅହଲ୍ୟା। ବାରମ୍ବାର ଆଜି ସ୍ତୁତି ପ୍ରାର୍ଥନା କରୁଛି ଋଷିବରଙ୍କର। ବାବୁରେ ଏଇଠି ପଦୁଟି ଆସେ ଋଷିବରଙ୍କର ପାଦ ତଳରେ ପଡି ଅହଲ୍ୟା ଆଜି କ୍ଷମା ଭିକ୍ଷା ମାଗୁଛି। କି ପ୍ରକାର ମାଗିଲା ନା ମନ ବୁଦ୍ଧି ଚେତା
बुद्धि चेता जहे नागमा बुद्धि करे हे गुरुदेव मन बेहारी हे गुरुदेव मन बेहारी পরে তো গতে পর ব্রহ্ম পরে তো গতে পরে তো গতি পর ব্রহ্ম এবান সেবান ঘুরে বুলে মন এবান সেবান ঘুরে বুলে মন এবান সেবান ঘুরে বুলে মন পাকুড়া পদম মুন্নেবে দরে মুমালা গন্ধিবি পতিত পাকুড়া পদম মুন্নেবি হেতু দরে মুমালা গন্ধিবি গড়ার লম্বায়ে প্রেম ধুপরে গড়ার লম্বায়ে প্রেম ধুপরে মনର ସମସ୍ତ କଥା ସମସ୍ତ ବେଦନାକୁ ହୃଦୟର ଋଷିବରଙ୍କ ନିକଟରେ ଅଜାଡ଼ି ଦେଲା ଡାକିଲା ହେ ବ୍ରହ୍ମ ଋଷି ହେ ତପସ୍ୱୀ ମୁଁ ହେଉଛି ଗୋଟାଏ ହତଭାଗିନୀ ନାରୀ ନାରୀ ହେଉଛି ଅବଳା ଏବଂ ଦୁର୍ବଳା ଦୁର୍ବଳା ନାରୀ ପ୍ରତି ଟିକେ ଆପଣଙ୍କର ସୁଦୟା ବଳ ମୁକ୍ତି ପାଇବି କେମିତି ଇଏ ମୁକ୍ତିର ମାର୍ଗ ମତେ ବତାଇ ଦିଅ ଅହଲ୍ୟା ଡାକୁଛି ହେ ଋଷି ଶ୍ରେଷ୍ଠ ଆପଣ ଦଣ୍ଡ ଦେଇଛନ୍ତି ଦଣ୍ଡ ବି ଦେବାର ବିଧାୟ ମାନେ ଆପଣଙ୍କ ନିକଟରେ ଅଛି ଆପଣ ମତେ ବତେଇ ଦିଅ ଅହଲ୍ୟା ଡାକୁଛି ହେ ଋଷି ଶ୍ରେଷ୍ଠ ଏଇଠି ଆପଣଙ୍କର ଆଜ୍ଞା ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ ଗୋଟିଏ ପଦ ଆଦି ଲେଖି ଦିଅ ଅହଲ୍ୟା କହୁଛି ହେ ଋଷି ଶ୍ରେଷ୍ଠ ଇଏ ଦଣ୍ଡିବା सकते ये जारो थाए छोड़े क्षमा स्वामी हे गुरु श्रेष्ठ हे तपस्वी हे ब्रह्म ଆପଣ ଦଣ୍ଡ ଦେଇଛନ୍ତି ବିଧେୟ ମାନେ ଆପଣଙ୍କୁ ବତେଇବା ପାଇଁ ପଡିବ
ମାର୍ଗରେ କେଉଁ ରାସ୍ତାରେ ଗଲେ ମୁଁ ମୁକ୍ତି ମୁକ୍ତି ପାଇବି। ପାଇବି କଠୋର ନିର୍ମମ ହୃଦୟ ଋଷିବରଙ୍କ ରାଜି ଟିକେ ନାରୀ ପ୍ରତି ତରଳି ଗଲା ମନରେ ବିଚାର କରିଲେ ଋଷି ବାରମ୍ବାର ଆଜି କ୍ଷମା ଭିକ୍ଷା ମାଗୁଛି ଅହଲ୍ୟା ଆଜ୍ଞା ଏ ଅହଲ୍ୟା କେମିତି ମୁକ୍ତି ପାଇବ ଏ ଅଭିଶାପ ମଧ୍ୟରୁ ଋଷି ଶ୍ରେଷ୍ଠ ଆଜି ବତେଇ ଦେଲେ ଡାକିଲେ ଅହଲ୍ୟା ନା ଆଜ୍ଞା ଅହଲ୍ୟା ନା ଆଜ୍ଞା ତୁ ମୁକ୍ତି ପାଇବୁ ପାଇବି ମୁକ୍ତି ପାଇବୁ ତୁ ଗୋଟାଏ କେବଳ ରାସ୍ତା ବା ମାର୍ଗ ଅଛି ସେ ରାସ୍ତା ମତେ ବତେଇ ସେ ମାର୍ଗଟା ହେଲା ତୋ ପାଇଁ କେବଳ ନାମ ନାମ ନାହିଁ ତ କାମ ନାହିଁ ନାମକୁ ତୁ ଭଜିବୁ ସେ ନାମ ଆଜି ଠାରୁ ତତେ ନାମ ଭଜିବା ପାଇଁ ପଡିବ ଏ ନାମ ଭଜିବୁ କୋଉ ନାମ ଭଜିବୁ ପୁଣି କବୀର ଦାସ କହିଲେ ଏ ନାମ ଭଜ ନାମ ଚିନ୍ତ ନାମ କର ସାର ନାମ ଭଜ ନାମ ଚିନ୍ତ ନାମ କର ଡାକିଲେ ଅହଲ୍ୟା ନା ଆଜ୍ଞା ନାମ ଭଜିବୁ ନାମର ଆଶ୍ରୟ ନବୁ ନାମ ନ ଭଜିଲେ ଆଶ୍ରୟ ନ ନେଲେ ମୁକ୍ତି ପାଇପାରିବୁ ନାମ ଭଜିବ ନାମ ହେଲା ଆଜ୍ଞା ରାମ ରାମ ନାମକୁ ଭଜିବ କାହିଁକି ନା ସତ୍ୟରେ ରାମ ତ୍ରେତୟାର ରାମ ଦ୍ୱାପରରେ ଅଛନ୍ତି ରାମ କଳିରେ ଅଛନ୍ତି ରାମ ରାମ ନାମ ଶବ୍ଦ ଆଜ୍ଞା ଚାରି ଯୁଗର ଅଛି ତେଣୁ କରି ମୁକ୍ତିର ମାର୍ଗ ହେଉଛି ଅହଲ୍ୟା ପାଇଁ ବାବୁରେ ରାମ ନାମ ଶବ୍ଦ ରାମ ନାମ ଶବ୍ଦକୁ ହୃଦୟରେ ଆଜି ଧରିବ ମୁଖରେ ଭଜିବ ଆଜ୍ଞା ଆମେ ଜାଣିଛୁ ତ୍ରେତୟା ଯୁଗରେ ପ୍ରଭୁ ରାମ ରାଜା ଦଶରଥଙ୍କର ବଡ ପୁଅ ପ୍ରଭୁ ରାମଚନ୍ଦ୍ର ବୋଲିକି ଆଜ୍ଞା ସତ୍ୟର ରାମ କିଏ ତା ପୂର୍ବର ରାମ ହେଲେ ସତ୍ୟର ରାମ ହେଲେ ବାବୁରେ ସତ୍ୟ ଯୁଗର ରାମ ଥିଲେ ବାବୁରେ ପରଶୁରାମ ସତ୍ୟର ରାମ ପରଶୁରାମ ଆଜ୍ଞା ତ୍ରେତୟାର ରାମ ଆପଣ ମାନେ ସମସ୍ତେ ଜାଣନ୍ତି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଯୋଉ ଚାରି ପୁଅ ଥିଲା ବଡ ପୁଅ ହେଲେ ରାମ ରାମ ଆସିଲେ ନା ସତ୍ୟର ରାମ ତ୍ରେତୟାର ରାମ ଦ୍ୱାପରରେ ରାମ ଦ୍ୱାପରରେ ଆଜ୍ଞା ରାମ କିଏ ନା ଦ୍ୱାପର ଯୁଗରେ ଠାକୁର ଥିଲେ ଚିରଚିନି ସଚିତାନନ୍ଦ ଆନନ୍ଦ କନ୍ଦ ବିଷ୍ଣୁ ନାରାୟଣ ଭଗବାନ କୃଷ୍ଣ ଭଗବାନ କୃଷ୍ଣଙ୍କର ବଡ ଭାଇ ଥିଲେ ବଳରାମ ତିନି ରାମ ଆସିଲେ ତିନି ଯୁଗରେ ତିନି ରାମ କଳି ଯୁଗରେ ରାମ ହେଲେ ପରେ କଳ୍କି ରାମ ସମସ୍ତେ ଜାଣନ୍ତି କଳି ଯୁଗର ରାମ ହେଲେ କଳ୍କି ରାମ କାହିଁକି ନା ଚାରି ଯୁଗରେ ରାମ ଶବ୍ଦ ଅଛି ତେଣୁ କରି ରାମ ନାମ ଶବ୍ଦ ହେଲା ବାବୁର ସଂସାରରେ ସତ୍ୟ ରାମ ନାମଟାକୁ ଭଜିଲା ଅହଲ୍ୟା ଆଜି ମୁକ୍ତି ପାଇବ ରାମ ନାମ ଶବ୍ଦକୁ ଆଜି ଭଜୁଛି ହୃଦୟରେ ସ୍ଥାନ ଦେଲା କେବଳ ରାମ କାହିଁକି ନା ଭକ୍ତି ନଥିଲା ପୁଅରେ ଠାକୁରଙ୍କୁ ତୁ ପାଇବୁ ନା ଜଗନ୍ନାଥ ଦାସ ଅହଲ୍ୟା ଆଜ୍ଞା ଭକ୍ତି ସ୍ୱରୂପ ଭଗବାନଙ୍କୁ ପାଇବା ପାଇଁ ରାମ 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 ଭଜୁଛି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହନ୍ତି କେମିତି ଭାବରେ ଭକ୍ତି ତୁ କରିବୁ ଭକ୍ତିଟା କେମିତି ଆସେ ନା ଏ ଭକ୍ତିରେ ये प्रीत ये नहीं जाना हो जाने भगवान ठाकुर प्रतिभा भकेती भक्ति सहकार आम डाकती ना ठाकुर दिन दयालु परम दयालु दयालु सागर भरी कहार आपणार होती ना निकट को आसती ना ये डाक प्रभुंकर कर्ण रे केबे बाजे ना प्रथम भक्ति द्वितीय भाव ये भाव को मंडली मोर हरि
कहबी पाछु मा झियो भौणी मान हे मोर भाई मान हे मोर भौणी मान आपण माने एछि टिके कथाटा को विचार चित को नियम जगन्नाथ दास कहले बाबू रे प्रभु को पाइबा पहिले प्रथम भक्ति करबा द्वितीय भाव रे डाकी हां से पूरा भाव विनोदिया हां जे जहा जोठी जत बेले जेमिति डाके प्रभु निजे श्री मुखरे कहंती धन ठाकुर को जे जो भाव रे डाके जोठी डाके जेमिति भी डाके हां प्रभु कोंती मुता को सेमिति दर्शन करे हां सेमिति मो दर्शन दिए प्रभु मोर कोन कहंती रे ना ये जहारा जम भाव देखे ना बबो रे जहारा गया जेम भाव देखी नाबो मु दियो ही सला प्रभु कहले जे जो भाव रे डाकिला जेतो बेले डाकिला जोठी भी डाकिला हां भाव नथिला बाबू रे मु कहार निकट तोरा हुए ए भाव नथिले मु कहारी डाक जहारा जेम भाव देखी नाबो मु दियो ही सला ये संसार रूपी समुद्र समुद्र को लंघन करिया पई हेले जीवा तमार हां बा ये समुद्र को पार आवा पई हेले गोटे डंगार आवश्यक था ठाकुर कहले से डंगा किए हे डंगाटी आसिले संसार रू पार हेबु खाली डंगा तो बाबू रे ये नदी रे बा संतरण करि परिबा नहीं आपाई गड़िया नाविक को दरकार हां ठाकुर कहले धन नाम रूपक डंगा नाम जिए भजेला मु ता पाई नदी पार हवा पाई संसार पार हवा पाई डंगाटिया पठै दिए बाबू रे से डंगार बाहक किए परिचालक किए से डंगार परिचालक केवल हेउची मु भगवान कहले डंगार परिचालक मु धीरे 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 आहुला मारी कात मारी डंगार मंग ऊपर बसी मु पारे तो से पारे को सकळसर पार कर दिए बाबूरे भाव न दिले डाक न दले मु केबे कहार हेइनी के हेई पारिबे ठाकुर कहले मु सुनिबिनी सही भाव रे ओहलिया नारी आगे आगे भक्ति रे डाकू राम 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 डाकुची किमेनी डाकुची पत्थर रे जावे श्री राम लेखिबू पानी रे पत्थर भासियो पत्थर रे जावे श्री राम लेखिबू तुलसी तुलसी बासियो जेबे भक्ति रे तू डाकिबू श्री राम जेबे भक्ति रे तू डाकिबू श्री राम तोर आत्मा पक्षी बई कुंठे बसिबा हरे राम हरे राम हरे राम घोषिब पत्थर रे जाबे श्री राम लेखिबू पानी रे पत्थर भासिब पानी रे पत्थर भासिब पत्थर रे जाबे श्री राम लेखिबू तुलसी तुलसी बासिब तुलसी तुलसी बासिब जेबे भक्ति रे तू डाकिबू श्री राम जेबे भक्ति रे तू डाकिबू श्री राम आत्मा पक्षी बई कुंठे बसिबा हरे राम हरे राम हरे राम बसिबा हरे राम हरे राम हरे राम बसिबा हरे राम हरे राम हरे राम घोषिब हरे राम हरे राम हरे राम राम नाम सबरणी बणर करी बाची बाची तोड़िला से ओइठा करी बाची बाची तोड़िला से ओइठा करी बाची बाची तोड़िला से ओइठा करी राम नाम सबरणी बणर करी
बाछी बाछी तोड़िला से ओइठा करी बाछी बाछी तोड़िला से ओइठा करे बाछी बाछी तोड़िला से ओइठा करे राम नाम गाई गाई विज्ञान धीवर गंगा जल धोइला से पद्म पयर गंगा जल धोइला से पद्म पयर गंगा जल धोइला से पद्म पयर जेबे भगवती रे तू डाकी श्री राम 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 तोर आत्मा परम आत्मा भेट होइबा हरे राम हरे राम हरे राम हरे राम हरे राम हरे राम घसिबा हरे राम हरे राम हरे राम घसिब हरे राम हरे राम हरे राम घसिबा ଆଉ ପଥରରେ ଦେବେ ଶ୍ରୀରାମ ଲେଖିବୁ ପାଣିରେ ପଥର ଭାସିବ ପାଣିରେ ପଥର ଭାସିବ ଆଉ ପଥରରେ ଦେବେ ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ ବାସିବ ତୁଳସୀ ତୁଳସୀ ଭାସିବ ସଂସାରଟା ନବ ହେଲେ ସେ ନାମ କାତ ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ ହରି ନାମ ଶୁଣିଥିଲୁ ଏନ୍ତୁଡ଼ି ସାଳେ ରାମ ନାମ ଶୁଣିବୁ ରେ ମରଣ ବେଳେ ରାମ ନାମ ଶୁଣିବୁ ରେ ମରଣ ବେଳେ ରାମ ନାମ ଶୁଣିବୁ ରେ ମରଣ ବେଳେ ତୋର ଜାତି କୁଟୁମ୍ବ କହିବେ ଶ୍ରୀରାମ ତୋର ଜାତି କୁଟୁମ୍ବ କହିବେ ଶ୍ରୀରାମ ତୋର ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ ତୋର ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ ତୋର କୋକେଇ ଉଠିବା ବେଳ ହୋଇବ ହରେ ରାମ ହରେ ରାମ ହରେ ରାମ ଘୋଷିବ ହରେ ରାମ ହରେ ରାମ ହରେ ରାମ ଘୋଷିବ ପଥରରେ ଦେବେ ଶ୍ରୀରାମ ଲେଖିବୁ ପାଣିରେ ପଥର ଭାସିବ ପାଣିରେ ପଥର ଭାସିବ ପଥରରେ ଦେବେ ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ ବାସିବ ତୁଳସୀ ତୁଳସୀ ଭାସିବ ହୃଦୟରେ ତୁ ଲେଖିବୁ ଶ୍ରୀରାମ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ ତୋର ଆତ୍ମା ପକ୍ଷୀ ବହି କୁଣ୍ଠେ ବସିବ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ଘୋଷିବ ହରେ ରାମ ହରେ ରାମ ହରେ ରାମ ଘୋଷିବ ହରେ ରାମ ହରେ ରାମ ହରେ ରାମ ଘୋଷିବ ସତ୍ୟ ଯୁଗରୁ ଆରମ୍ଭ କରି ବାବୁରେ ଇଏ ରାମ ନାମ ଶବ୍ଦ ଆସିଲା କାହିଁକି ନା ଯେ ସତ୍ୟ ଯୁଗରେ ଅହଲ୍ୟା ନାରୀ ଅଭିଶାପ ପାଇଥିଲା ବାବୁରେ ରାମ ନାମ ଶବ୍ଦ ଆସିଲା କ୍ଷଣି ସତ୍ୟ ଯୁଗଟା କ୍ରମଶଃ ସଂସାର ମଧ୍ୟରୁ ବାବୁରେ ଧୀରେ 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 ଆଜ୍ଞା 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 ସତ୍ୟ ଯୁଗ ଯିବା ପରେ ଆସିଲା ତ୍ରେତୟା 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 ଯୁଗରେ ଇଏ ମର୍ଯ୍ୟାଦା ପୁରୁଷ ରାମ ମାନବ ଶରୀରକୁ ଧାରଣ କରି ସୃଷ୍ଟିର ଶ୍ରେଷ୍ଠ ରୂପେ ବାବୁରେ ଜନ୍ମ ନେଲେ କାହିଁକି ନା ନାମ ଆସିଲା ନାମ ନ ଆସିଲେ ଠାକୁର ମୋର ଆସନ୍ତିନି ରେ ନାମ ଆସିଲା ରାମ ସଂସାରକୁ ରାମ ଆସିଲେ ଠାକୁର ମୋର ରାମ ଆସୁଛନ୍ତି ନାଇଁ ରାମ ଠାକୁର ମୋର ଆସିଲେ କେମିତି ଆସିଲେ ଭକ୍ତ ଆଜି ଡାକୁଛି ବାରମ୍ବାର ଡାକୁଛି ଆଜି ରାମ ନାମ ଶବ୍ଦ ଆଜି ପ୍ରତିଧ୍ୱନିତ ହେଉଛି ସଂସାର ନା ଏ ଯୁଗେ ଯୁଗେ ଅବତାର ବନି ଭାର ନେବାର ଯୁଗେ ଯୁଗେ ଅବତାର ବନି ଭାର ନେବାର
तो या जुगर ठाकुर मर्यादा पुरुष राम जन्म नेले हाँ अवतार अवतार ग्रहण करिले ना अयोध्यार राजा दशरथंकर कुल अयोध्या नामी देशर राजा दशरथंकर गृह ठाकुर मोर ये राम नाम शब्द को धारण करे आविर्भाव हेले राम ठाकुर आसिले ठाकुर तो आसिले एठी अभिशापता नारी अहल्या बाबू रे मुक्ति पाइबो अभिशाप पाइछि पत्थर शरीर को धारण करी सज्जा साई होई वसुधा ऊपर पड़ी राम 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 भजुछि देखिबा ये अभिशाप पर मुक्ति पाउछि केमिति प्रभु तो सृष्टि रो श्रेष्ठ रूप अवतीर्ण हेले काहे कि ना ये भगत भगवान को भीतर आज्ञा चाली छी अजपा सूत्र रखे संसार भगवान गुरु एवं शिष्य ये दुही को भीतर कोन सी पार्थक्य नै भेदा भेद नाही अजपा सूत्र आज्ञा खेल चाली छी भगत डाकु छी अहल्या मर्यादा पुरुष राम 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 ठाकुर सृष्टि रो श्रेष्ठ काहे कि ना भगत रा कथा को माने कि संसार रे अवतीर्ण हेले ठाकुर मोर अहल्या डाकुछि प्रभु एठी अभिराम परमहंस पुओ पदुटी लेखंती कलमर पदुटी आसिला देखिया अभिराम परमहंस अहल्या गाउछि प्रभु को नाम रो आश्रित हो कोन कहूछि रे ये तुम्भे परावंछा ये निधि हे मामा छाप ना करा अहल्या कहूछि प्रभु प्रभु आपण पर निजे कहंती अच्छा आपण निजे कहिछंती कोन कहले ना ये भगत निमित्त संसार को आपण आसंती भागवत रति बड़ी जगन्नाथ दास प्रमाण टिए दैछंती प्रमाण देले कि प्रमाण देले रे प्रमाण देले ना ये भगत हिते तोर तनो हे हे एनु भगत कथा ओडिया भाषा केडे सुंदर भाव रे समस्त को सुचई देले भगवान संसार को आसंती रे किमिति आसंती ना जपा सूत्र रे आसंती जेते बेले जपा शेष हुए सेतले परिप्रकाश हुए संसार रे भक्त के भगवान के गुरु के शिष्य के एठी जपा सूत्र रे खेल चाली छी भक्त एवं भगवान भगवान कर जपा सूत्र कहलिया कहूची बारंबार प्रभु भक्त हिते तोर तनु एनु भक्तर कथा को मानो नहीं भक्त भगवान दुई भाबिले भिर नारी कहलिया कहूची प्रभु तू हेउछु नाथ मु हेउची अनाथ ये मोहि नाथ ये तू ही नाथ ये नुच नाम जगन्नाथ ये नुच नाम
ଏଇଟା ହଁ ଅଭିଶାପ ପାଇଛି ହଁ ହଁ ପାଷାଣ ପଥର ଶରୀରକୁ ଧାରଣ କରି ପାଷାଣରେ ଇଏ କଠୋର ନିର୍ମମ ହୃଦୟ ମଧ୍ୟରେ ଆପଣଙ୍କୁ ମୁଁ ସ୍ଥାନ ଦେଇଛି କାହିଁକି ନା ମୋର ହେଉଛି ମୁକ୍ତିର ରାସ୍ତା ବା ମୁକ୍ତିର ମାର୍ଗ ହେଉଛନ୍ତି ଆପଣ ଆପଣ ତାଙ୍କର ନାମକୁ ମୁଁ ଭଜିଲେ ମୁଁ ମୁକ୍ତି ପାଇବି ଏ ଅଭିଶାପ ମଧ୍ୟ କହିଲିଆ ବାରମ୍ବାର ପ୍ରଭୁଙ୍କ ନାମରେ ଆଜି ନିନ୍ଦା ଅପବାଦ କରି ଅଭିମାନ କରି ଆଜିକା ବାରମ୍ବାର ଗାଇ ଦଉଛି କେତେ କଥା କହୁଛି ପ୍ରଭୁ ତୋତେ ମୁଁ ଟିକେ ନିକଟରେ ପାଇଲେ ଆପଣଙ୍କ ସହିତ ମୁଁ କେଡ଼େ ସୁନ୍ଦର ଭାବରେ ଆନନ୍ଦରେ ମୁଁ ଟିକେ ଖେଳନ୍ତି କହିଲିଆ କହୁଛି ମୁଁ ଆନନ୍ଦରେ ଖେଳନ୍ତି ଅଭିରାମ ପରମହଂସ ପୁଣି ପଦଟିଏ ଲେଖନ୍ତି ଅହଲ୍ୟା ଗାଉଛି ବାରମ୍ବାର କଣ କହୁଛି ରେ ଆନନ୍ଦରେ ଖେଳିବାର ଉଦ୍ଦେଶ୍ୟକୁ ନେଇ ମନ ମଧ୍ୟରେ ଚିନ୍ତା କରୁଛି ଅହଲ୍ୟା କଣ କହିଲା ତୁମ୍ଭ ସାଙ୍ଗେ ଏ ମୁଁ ଖେଳେବେ ମୋର ସାଙ୍ଗେ ତ ସଂସାର ମୋର ଅନ୍ୟ କିଛି ନାହିଁ ଅନ୍ୟ କେହି ନା ସମସ୍ତଙ୍କୁ ମୁଁ ଛାଡି ଦେଇଛି ଆପଣଙ୍କର ନାମଟାକୁ କେବଳ ମୁଁ ଭଜୁଛି ଅନ୍ୟ ନାହିଁ ମୋର ରାଜି ଏ ତୁମ୍ଭକୁ ସଂସାର ପାଏ ସେ ଖୋଜି ହେ ହୃଦୟନାଥ ହେ ହୃଦୟନାଥ ଅହଲ୍ୟା କହିଲା ପ୍ରଭୁ ମୋ ଡାକ ଏଇଠି ଶୁଣିଲେ ଶୁଣିବେ ନ ଶୁଣିଲେ ନାହିଁ ମୋର କେତେ ମୁଁ ଡାକିବି କ୍ଳାନ୍ତ ହେଇ ପଡିଲିଣି କଣ୍ଠ ରୋଧ ହେଇଗଲାଣି କଣ୍ଠ ଶୁଖିବ ଆଉ ଡାକି ହବନି ପ୍ରଭୁ ଆସିଲେ ଭକ୍ତ ପାଇଁ ସଂସାର ମଧ୍ୟକୁ ଆପଣ ଯଦି ଆସନ୍ତି ଏ ଅଭିଶାପରୁ ନିଶ୍ଚୟ ମୁଁ ମୁକ୍ତି ପାଇବି ଅହଲ୍ୟା କହୁଛି ପ୍ରଭୁ ପୁରା ତୁ ନିଜେ କହୁ ମୁଁ କହୁନି ମୋ ଭାଷାରେ ମୁଁ କହୁନି ଏଇଠି ଜବନ ଘରର ପୁଅ ଭକ୍ତ କବି ସାଲ ବେଗ ପଦଟିଏ ଲେଖିଛନ୍ତି ଅହଲ୍ୟା ଆଜି ଗାଇ ପକଉଛି ଠାକୁରଙ୍କର ନାମରେ ଡାକୁଛି ପ୍ରଭୁ ଭକ୍ତ କବି ସାଲ ବେଗ କହୁଛନ୍ତି କଣ କହିଛନ୍ତି ରେ ନା ଇଏ ଭକ୍ତ ତ ପିତା ମାତା ଇଏ ଭକ୍ତ ତୋ ବନ୍ଧୁ ଭକ୍ତ ତ ପିତା ମାତା हे मोर आज्ञा माने हे मोर बापा माने हे मोर दादा माने आगे आपण माने एठी कथाटाकू टिके विचार चित्त को नियम अहल्या कहूची एका तो भक्त जीवन भक्त तो पिता माता भक्त तो बंधु भक्त निमते आपणकर नाटा कृपा सिंधु भक्त भक्त पाई आपणकर चार आयोध चारोटी हस्तरे शंख चक्र गदा पद्म ए आयुध केवल भक्त मानकर कल्याण पई आपण धारण करि संसार मध्य रे पुओ संसार मध्य रे केही जदी ज्ञान नि पोतता पचार रे भगवान कर भक्त के तू कहियो भगवान भगवान कर भक्त हेउची मा
ଭଗବାନଙ୍କର ବାପା ହେଉଛି ଏ ଭକ୍ତ। ଭଗବାନଙ୍କର ଭାଇ ବନ୍ଧୁ ସମସ୍ତ ସଂସାରର ଯୋଉ ନୀତି ନିୟମ କ୍ରିୟାକର୍ମ ଅଛି ଭକ୍ତ ହେଉଛି ସର୍ବସ୍ୱ ଭଗବାନ। ବିଜୟରେ ଆଜ୍ଞା ଅହଲ୍ୟା ଡାକୁଛି ପ୍ରଭୁ ପ୍ରଭୁ ଆପଣଙ୍କର ଯଦି ସର୍ବସ୍ୱ ହେଉଛି ଭକ୍ତ ତୁ ପରା ନିଜେ କହୁ ଭକ୍ତ କିଏ ଭଗବାନଙ୍କର କିଏ ଏ ଭଗବାନ କିଏ ଭକ୍ତ କିଏ ତୁ ନିଜେ କହିଛୁ। ଗୋଟାଏ ପଦ ଗାଇଲା ଆଜି ଅହଲ୍ୟା ନା ଭକ୍ତ ମୋହର ଇଏର କଥା ହୋଇଲା ଏ ଭକ୍ତି ଅଟେ ମୋର ହେ ଖାଦ୍ୟ ରକତ ହଇଲେ ଭକ୍ତି ଅଟେ ମୋର ଖାଦ୍ୟ। ଭକ୍ତର ଭକ୍ତିଟା ମୋ ପାଇଁ ଖାଦ୍ୟ ମୋର ଖାଦ୍ୟ କିଛି ଅନ୍ୟ ନାହିଁ। ଭକ୍ତର କେବଳ ଭକ୍ତି ହେଉଛି ମୋ ପାଇଁ ଖାଦ୍ୟ। ଭକ୍ତ ମୋହର ରକତ ହଇଲେ ଭକ୍ତି ଅଟେ ମୋର ଖାଦ୍ୟ। ତେଣୁ କରି ପ୍ରମାଣଟିଏ ବାବୁରେ ଦେଇଥିଲା। କଣ ପ୍ରମାଣ ନା ଭଗବାନଙ୍କ ପାଇଁ ପାଗଳ ହେଇଗଲା ବାଇଆ ହେଇଗଲା ବାଇଆଣୀ ସଦୃଶ୍ୟ ଆଜି ଅହଲ୍ୟା ନାରୀ ରାମ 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 ବାବୁରେ ଭକ୍ତଟି ଆସିଲା ଅହଲ୍ୟା ଭଗବାନଙ୍କୁ ବାରମ୍ବାର ଡାକିଲା। ତେଣୁ କରି ଏ ଅଭିଶାପ ମଧ୍ୟରୁ ଅହଲ୍ୟା ନାରୀ ବାବୁରେ ମୁକ୍ତି ପାଇବ। ଭଜରେ ମନ ରାମ ଗୋବିନ୍ଦ ବନମାଳେ ଭଜରେ ମନ ରାମ ଗୋବିନ୍ଦ ବନମାଳେ ଭଜରେ ମନ ରାମ ଗୋବିନ୍ଦ ଭକ୍ତ ଭଗବାନଙ୍କର ଅଜବା ସୂତ୍ର ଖେଳ ଅଜବା ସୂତ୍ରରେ ଖେଳ ଚାଲିଛି ଭକ୍ତ ଭଗବାନଙ୍କ। ବାବୁରେ ଏଇଠି ଧୀରେ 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 ଅହଲ୍ୟାର ଜପା ଶେଷ ହେଇଯାଉଛି କାହିଁକି ନା ପ୍ରଭୁ ମୋର ସଂସାରରେ ଅବତୀର୍ଣ୍ଣ ହେଇଛନ୍ତି। ଅହଲ୍ୟା ନାରୀ ବାଟରେ ପଡିକି ରହିଛି ବାବୁରେ ଗୋଟାଏ ପଥର ନାରୀ ପାଲଟି ଅଭିଶାପ ତା ପଥର ପଡିଛି ଏଇଠି ପ୍ରଭୁଙ୍କର ବାବୁରେ ସୁଦୟା ବଳିଲା କାହିଁକି ନା ଠାକୁର ପୁରା ମୋର ମାୟାବୀ ପୁରୁଷରେ ପୁଅ ହୃଦୟର ଭକ୍ତର ମନ କଥାକୁ ଚାପି ରଖି ଏଇଠି ଟିକେ ମାୟା ଆରମ୍ଭ କରିଲେ। କି ମାୟା କରିଲେ ଜଗନ୍ନାଥ ଦାସ କହିଛନ୍ତି କଣ କହିଛନ୍ତି ନା ମୋ ମାୟା ମତେ ଅଗୁଚର ମୋର ସ୍ୱରୂପ ମୁଁ ନିଜେ ଜାଣିପାରେ ନା ଇଏ ଦେବ ଗୋଚର ନର ବାନର ଇଏ ସବୁ ଜାଣିବେ ବା କୋଉଠୁ ଅହଲ୍ୟା ନାରୀ ଭଗତ ମୋ ପାଇଁ ପାଗଳ ହେଇଗଲାଣି ଡାକୁଛି ବାରମ୍ବାର ମୋ ନାମ ପ୍ରତି ଶବ୍ଦରେ ଆଜି ମୁଖରିତ କରୁଛି ଏ ବନସ୍ତର ପଥ ଚଲା ରାସ୍ତାରେ ଅଭିଶାପ ପାଇ ପଥର ନାରୀ ହୋଇ ପ୍ରଭୁ ଏଇଠି ମନରେ ବିଚାର କରିଲେ ମାୟା ପ୍ରଭୁଙ୍କର ଦେଖ କେମିତି ପ୍ରକଟିତ ହେଉଛି। ଦିନକର କଥା କି ଆପଣ ମାନେ ସମସ୍ତେ ଜାଣନ୍ତି ପ୍ରଭୁଙ୍କର ମାୟା ସଂସାର ମଧ୍ୟରେ ପ୍ରଚଳିତ ହେଲା କେମିତି। ପ୍ରଭୁଙ୍କର ବାଲ୍ୟ କାଳର ଗୁରୁଦେବ ଥିଲେ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆଜ୍ଞା କର୍ଣ୍ଣରେ ଆଜି ଗୋଟେ କଥା ଶୁଣିଲେ ମିଥିଳାର ରାଜା ଜନକ ତାଙ୍କର ଗୋଟାଏ ଝିଅ ଥିଲା
ଯାହାର ନାମ ଆଜ୍ଞା ଆପଣ ମାନେ ସମସ୍ତେ ଜାଣନ୍ତି ରାମାୟଣର କଥା ସୀତୟା ସୀତୟା ମା ସୀତୟା ଠାକୁରାଣୀଙ୍କର ବିବାହର ସ୍ୱୟଂବର ହବ ହବ ଆଡମ୍ବରରେ ଆଜି ପାଳନ ହେବ ହଁ, ହଁ। ହଁ ବାବୁରେ ଅନେକ ରାଜ୍ୟ ମଧ୍ୟକୁ ପ୍ରେରିତ ହୋଇଗଲା ଏ ଖବରଟା କୋଉ ଯାଇ ରାଜ୍ୟରୁ ପହଞ୍ଚିଲା ରାଜା ନା ଆସିବେ? ମେଦି ଚେଦି ମଗ ମତ୍ସ୍ୟ ଦ୍ରାବିଡ ଗୌଡ ମିଳେଛ ଆରବ ନେପାଳ ଆଦି ପୂର୍ବାଞ୍ଚଳ ପୂର୍ବାଞ୍ଚଳ। ପୃଥିବୀରେ ଯେତେ ରାଜ୍ୟ ଥିଲା ହଁ, ହଁ। ସମସ୍ତଙ୍କୁ ନିମନ୍ତ୍ରିତ ହେଲା ହଁ। ନା ଇଏ ଯେଉଁ ମା ସୀତୟାଙ୍କର ସ୍ୱୟଂବର ହେବ ବିବାହର ସ୍ୱୟଂବର ହେବ ହବ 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 ବଣ ରଖିଲା ଗୋଟାଏ ବିରିଶ ଗୋଟାଏ ଧନୁ ଆହା। ଯାହାର ନାମ ଥିଲା ଆଜ୍ଞା ଶିବ ଧନୁ ଶିବଧନୁ। ଇଏ ଶିବ ଧନୁକୁ ଯିଏ ଭାଙ୍ଗି ଦ୍ୱିଖଣ୍ଡ କରିବ ମା ସୀତା ରାଜା ଜନକଙ୍କର ଗୋଟାଏ ଝିଅ ଯେ ସୀତା ସୀତାଙ୍କୁ ବିବାହ କରିବ ଆଜ୍ଞା ଏ କଥାଟା ପ୍ରଚାର ହେଇଯିବା କ୍ରମେ ଗୁରୁଦେବ ବିଶ୍ୱାମିତ୍ର ଆଜ୍ଞା ଜାଣିଲେ ଅଯୋଧ୍ୟା ଦେଶରେ ଯାଇ ପହଞ୍ଚି ରାଜା ଦଶରଥଙ୍କ ନିକଟରେ ଖବରଟା ଦେଲେ ଖବର ପାଇ ରାଜା ଅନୁମତି ଦେଲେ ଦି ବାଳକ ଦି ପୁଅକୁ ଠାକୁର ହେଲେ ବଡ ପୁଅ ରାମ ସାନ ଭାଇ ହେଲେ ରାମ ଠାକୁରଙ୍କର ଲକ୍ଷ୍ମଣ ଲକ୍ଷଣ ଅନୁଜ ଦୁଇ ସନ୍ତାନକୁ ନିର୍ଦ୍ଦେଶ ଦେଲେ ମିଥିଳା ଯାତ୍ରା ଶିବ ଧନୁ ଭଗନ ଦେଖିବା ପାଇଁ ଯିବେ ଗୁରୁ ଶିଷ୍ୟ 3 ଜଣ ଆଜି ଆଜ୍ଞା ଅତିକ୍ରମ କରୁଛନ୍ତି ଯିବା ସମୟରେ ବାବୁରେ ଗୁରୁ ଶିଷ୍ୟ 3 ଜଣ ଯିବା ରାସ୍ତାରେ ପାଠ କହୁଛି ଗୁରୁ ଶିଷ୍ୟ 3 ଜଣ ଆଜ୍ଞା ଯେଉଁ ରାସ୍ତାରେ ମିଥିଳା ଆଜି ଅତିକ୍ରମ କରୁଥିଲେ ସେଇ ରାସ୍ତାରେ ଇଏ ଅହଲ୍ୟା ନାରୀ ଅଭିଶାପ ପାଇ ପଥର ହୋଇ ପଡିଛି ପଦୁଟି ଆସେ ପଦୁଟା କଣ କହିଲା ନା ବାଟେ ଶ୍ରବଣରେ ପଡି ଦେବ୍ୟ ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା ବାଟ କହିଲେ ତ ବୁଝା ପଡୁଛି ବାଟରେ କୋଉ ବାଟରେ ନା ଆଜ୍ଞା ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଏବଂ ଗୁରୁଙ୍କ ସହିତ ଯେଉଁ ରାସ୍ତାରେ ବାବୁରା ମିଥିଳା ଅତିକ୍ରମ କରୁଥିଲେ ସେଇ ପଥ ଚଲା ରାସ୍ତାରେ ପ୍ରଭୁଙ୍କର ଆଜ୍ଞା ଏ ଅଭିଶାପତା ଅହଲ୍ୟା ନାରୀ ପାଷାଣ ହୋଇ ପଡିଛି ମର୍ଯ୍ୟାଦା ପୁରୁଷ ରାମ କେଡେ ଆଶ୍ଚର୍ଯ୍ୟର କଥା କେଡେ ସୁନ୍ଦରିଆ କଥା ବାବୁରେ ସେଇ ରାସ୍ତା ଦେଇ ମିଥିଳା ଆଜି ଯାତ୍ରା କରୁଛନ୍ତି ଯିବା ସମୟରେ ଘଟଣା ହେଲା କଣ ନା ରାମଙ୍କ ଚରଣ ଧୂଳି ଲାଗି ସେ ହବ ବାବୁରେ ରାମଙ୍କର ଶ୍ରୀ ଚରଣ ତଳର ପାଦ ଦେଶର ଧୂଳି କଣା ବା ଧୂଳି ବାଜି ଅହଲ୍ୟା ନାରୀ ପଥର ମଧ୍ୟରୁ ମୁକ୍ତି ପାଇଥିଲା ନାଇଁ କାହିଁକି ନା ଏ ଜୀବ ପରମର ବାବୁରେ ଅଜପା ସୂତ୍ରରେ ଖେଳ ଚାଲିଛି ଭକ୍ତ ଭଗବାନଙ୍କ ଭିତରେ ନା ଏ ଜୀବ ପରମର ଭେଟା ଭେଟି ଲାଗି ହେ ଦଶ ପୁରାଣ ଏ ଜୀବ ପରମର ଭେଟି ହେଲେ না এ হরে কৃষ্ণ হরে কৃষ্ণ কলি যুগর মন্ত্র কলি যুগর নাম ইয়ে কৃষ্ণ কৃষ্ণ রে হরে